ଚୀନରେ ମୁସଲମାନମାନଙ୍କୁ ରହିବାକୁ ହେଲେ ଚୀନର ପରମ୍ପରାକୁ ମାନିବାକୁ ପଡ଼ିବ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କଡ଼ା ବକ୍ତବ୍ୟ। ଚୀନର କମ୍ୟୁନିଷ୍ଟ ବ୍ୟବସ୍ଥାକୁ ମଧ୍ୟ ମାନିବାକୁ ହେବ। ଉଇଗର ମୁସଲମାନମାନଙ୍କୁ ପୂର୍ବରୁ ଦମନ କରିଆସିଛି କମ୍ୟୁନିଷ୍ଟ ଚୀନ। ଚୀନ ତାଙ୍କ ଦେଶରେ ଥିବା ମୁସଲମାନମାନେ ଯେପରି କୌଣସି ପ୍ରକାର ଦେଶରୁ ଅଲଗା ହେବାକୁ ଚେଷ୍ଟା କରିବା କିମ୍ବା ଅନ୍ୟ କୌଣସି ଦେଶ ବିରୋଧୀ କାର୍ଯ୍ୟକଳାପ ନକରିବେ ତାକୁ ନେଇ ସବୁବେଳେ କଠୋର ଆଭିମୁଖ୍ୟ ଗ୍ରହଣ କରିଆସିଛି। ବିଶେଷ ଭାବେ ଉଇଗର ମୁସଲମାନମାନଙ୍କ ପ୍ରତି ଚୀନର କମ୍ୟୁନିଷ୍ଟ ସରକାର କରୁଥିବା ଦମନ ଓ ଅତ୍ୟାଚାର ସର୍ବବିଦିତ। ତେବେ ଏହି କ୍ରମରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏ ସମ୍ପର୍କରେ ଆଉ ଏକ ବକ୍ତବ୍ୟ ଦେଇଛନ୍ତି। ଏ ବକ୍ତବ୍ୟଟି ଅତ୍ୟନ୍ତ ସ୍ପଷ୍ଟ ବୋଲି କୁହାଯାଉଛି। ସି ଜିନପିଙ୍ଗ କହିଛନ୍ତି ଯେ ଚୀନର ପରମ୍ପରାକୁ ଓ ସମାଜ ଆଧାରରେ ନିଜକୁ ଇସଲାମ ଖାପ ଖୁଆଇବା ଉଚିତ, ଇସଲାମକୁ କମ୍ୟୁନିଷ୍ଟ ଢାଞ୍ଚା ମଧ୍ୟ ଆପଣାଇବା ଉଚିତ। ସେ ଆହୁରି କହିଛନ୍ତି ଯେ ଚୀନର ମୁସଲମାନମାନଙ୍କୁ ଚୀନରେ କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟିର ବ୍ୟବସ୍ଥାର ଅନୁକୂଳ ନିଜ ମଧ୍ୟରେ ଆବଶ୍ୟକୀୟ ପରିବର୍ତ୍ତନ କରିବା ଆବଶ୍ୟକ। ସେମାନେ ଚୀନର କମ୍ୟୁନିଷ୍ଟ ପାର୍ଟି ଓ ସରକାରଙ୍କ ସପକ୍ଷରେ ଏକଜୁଟ ହେବା ଆବଶ୍ୟକ। ଚୀନର ଗୋଷ୍ଠୀଗତ ଭାବନାକୁ ଶକ୍ତିଶାଳୀ କରିବାକୁ ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କୁ ଏକାଠି ଆସିବାକୁ ପଡ଼ିବ। ମୁସଲମାନମାନଙ୍କୁ ମଧ୍ୟ ଚୀନ ପ୍ରତି ସେମାନଙ୍କର ସଂକଳ୍ପବଦ୍ଧତାକୁ ଦର୍ଶାଇବାକୁ ପଡ଼ିବ। ଚୀନର ରାଷ୍ଟ୍ରପତି ବର୍ତ୍ତମାନ ସିକିଆଙ୍ଗ ରାଜ୍ୟ ଗସ୍ତ କରୁଛନ୍ତି। ଏହି ରାଜ୍ୟରେ ଅଧିକାଂଶ ଉଇଗର ମୁସଲମାନମାନେ ରହିଥାନ୍ତି। ଚୀନର କମ୍ୟୁନିଷ୍ଟ ସରକାର ଇସଲାମର ଚିନିକରଣ କରିବାକୁ ଯାଇ ଅନେକ ମୁସଲମାନମାନଙ୍କୁ ଶିବିରରେ ରଖିଛି ଓ ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛି। ଏହି ରାଜ୍ୟର ଉଇଗର ମୁସଲମାନମାନେ ଚୀନରୁ ଅଲଗା ହେବା ପାଇଁ ଦାବି କରିଥିଲେ। ଏହାପରେ ଚୀନର କମ୍ୟୁନିଷ୍ଟ ସରକାର ସେମାନଙ୍କ ପ୍ରତି ଏପରି ବ୍ୟବହାର କରିଆସୁଛି। ଅନେକ ଆନ୍ତର୍ଜାତିକ ରିପୋର୍ଟରେ ମଧ୍ୟ ଚୀନର କମ୍ୟୁନିଷ୍ଟ ସରକାରଙ୍କର ଏହି ବର୍ବରତାର କାହାଣୀ ସାମ୍ନାକୁ ଆସିଛି। ହେଲେ କୌଣସି ଆରବ ଦେଶ କିମ୍ବା ଇସଲାମୀ ଦେଶମାନଙ୍କର ସଂଗଠନ ଓଆଇସି କେବେ ହେଲେ ଚୀନ ବିରୁଦ୍ଧରେ ପଦେଟିଏ ହେଲେ କହିନାହାନ୍ତି। ଚୀନର ସିକିଆଙ୍ଗ ରାଜ୍ୟ କେବେ ପ୍ରାଚୀନ ସିଲ୍କ ରୋଡ୍‌ର ଗୁରୁତ୍ୱପୂର୍ଣ୍ଣ ମାର୍ଗ ଥିଲା। ଚୀନ ଏବେ ଏହି ଅଞ୍ଚଳ ଦେଇ ନିଜର ମହତ୍ୱାକାଂକ୍ଷୀ ବେଲ୍ଟ ଏଣ୍ଡ ରୋଡ୍ ଇନିସିଏଟିଭ୍‌ର ମୁଖ୍ୟ କେନ୍ଦ୍ର କିଛି। ଏହି ରାଜ୍ୟର ସୀମା ରୁଷ, ଆଫଗାନିସ୍ତାନ ଓ ଅସ୍ଥିର ମଧ୍ୟ ଏସିଆର ସୀମା ସହ ମିଶିଥାଏ। ଗତ 8 ବର୍ଷ ମଧ୍ୟରେ ଚୀନର ରାଷ୍ଟ୍ରପତିଙ୍କର ଏହି ରାଜ୍ୟକୁ ଏହା ହେଉଛି ଦ୍ୱିତୀୟ ଯାତ୍ରା। ଏହା ପୂର୍ବରୁ 2014 ମସିହାରେ ସେ ଏହି ରାଜ୍ୟକୁ ଗସ୍ତ କରିଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।